ଓଡ଼ିଆ ଅସ୍ମିତାର ସରକାରକୁ ବର୍ତ୍ତମାନ ଚିଟଫଣ୍ଡ ଚୋର ଭରସା। ଓଡ଼ିଶାର ଲକ୍ଷ ଲକ୍ଷ ମା ଭଉଣୀମାନଙ୍କର ସୁଭଦ୍ରା ଯୋଜନାରେ ଯେଉଁ ଗୁପ୍ତ ତଥ୍ୟ ସେଥିରେ ଅଛି, ସେ ଡାଟାବେସ୍କୁ ଆଜ୍ଞା ଗୋଟେ ଚିଟଫଣ୍ଡ ଚୋର ହାତରେ ପ୍ରଭାତୀ ମ୍ୟାଡ଼ାମ, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ବିଭାଗ ସଚିବ ଆଜ୍ଞା, ଟେକି ଦେଇଛନ୍ତି। ତାଙ୍କ ପାଖରେ ଆମ ମା ଭଉଣୀଙ୍କର ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରି I, retina, everything ତାଙ୍କ ପାଖରେ ଅଛି। ପୂର୍ବ ସରକାରରେ ନବୀନ ବାବୁ ଇଏ ଯେଉଁ ଚିଟଫଣ୍ଡ ଚୋରକୁ ବାନ୍ଧିଥିଲେ ଆଉ ତାର କେସ୍ ଏବେ କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ସରକାର ଚାଲିଛି, ଇଏ ସରକାରରେ ଏ ସଚିବମାନେ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ଯାହାକୁ କାମ ଦଉଛନ୍ତି, ଟେଣ୍ଡର ଦଉଛନ୍ତି, କ୍ରାଇଟେରିଆ ଫିକ୍ସ କରିନାହାନ୍ତି କି ଯେ କେଉଁ ଗ୍ରେଡର ଲୋକ ଏ କାମ ନେଇ କରିପାରିବ? ତା ବ୍ୟାକଗ୍ରାଉଣ୍ଡ ଚେକ୍ ହବ, ସେ ଠକ କି କ'ଣ କି କ୍ରିମିନାଲ ଜାଣିଲା ପରେ ତ କାମ ଦେବା କଥା ନା। କୋଟି କୋଟି ଟଙ୍କାର ଟେଣ୍ଡର ଆଜ୍ଞା ପାଇଯାଉଛନ୍ତି ଚିଟଫଣ୍ଡ ଠକ। ଏହାର ତଥ୍ୟ ପ୍ରମାଣ ସହିତ ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସିରିଜ୍ ବାଇ ସିରିଜ୍ ଆପଣମାନଙ୍କୁ ତଥ୍ୟ ସହ ପ୍ରମାଣ ଦେବି ଯେ ଆଜ୍ଞା ଇଏ କେଡ଼େ ବଡ଼ ଧାନ୍ଦିଲି ଆଉ କେଳେଙ୍କାରୀ ଆଉ କେତେ ବିପଦରେ ଆମ ମା ଭଉଣୀଙ୍କର ଡାଟା। ନମସ୍କାର।